ନମସ୍କାର ଜୟ ଜଗନ୍ନାଥ ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଏମ୍ ଆଇଏଲ୍ର ପଚାଶଟି ମଲ୍ଟିପୁଲ ଚଏସ୍ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା ଯାହା ଆପଣମାନଙ୍କ ବାର୍ଷିକ ପରୀକ୍ଷା ନିମନ୍ତେ ବହୁତ ଉପଯୋଗୀ ରହିବ ଆଶା କରୁଛି ଭିଡ଼ିଓଟି ଶେଷ ଯାଏଁ ଦେଖିକି ନିଜେ ନିଜେ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ ତେବେ ଆରମ୍ଭ କରିବା ପ୍ରଶ୍ନ ନମ୍ବର ଏକ ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି ଅଧଗତି ଉର୍ଦ୍ଧ୍ୱ ଗତି ବିପରୀତ ଗତି ଦୁର୍ଗତି ଶିକ୍ଷାର ଅଧଗତି କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ିଉଠ ବୋଲି ପ୍ରାବନ୍ଧିକ କହିଛନ୍ତି ଧନୀ ଦରିଦ୍ର ବିତ୍ତଶାଳୀ ଭୋଗୀ ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢିଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ ଗଣତନ୍ତ୍ର ଜନତନ୍ତ୍ର ସମୂହତନ୍ତ୍ର ବ୍ୟକ୍ତିତନ୍ତ୍ର ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି ବିଜ୍ଞାନ ଯୁଗ ଉନ୍ନୟନ ଯୁଗ ଯୋଜନା ଯୁଗ ବିଶେଷଜ୍ଞ ଯୁଗ ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁ ନାହାନ୍ତି କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା ଟାଇମ୍ସ ଅଫ୍ ଇଣ୍ଡିଆ ଟେଲିଗ୍ରାଫ୍ ଷ୍ଟ୍ରେଟେଡ୍ ୱିକ୍ଲି ସଣ୍ଡେଷ୍ଟାଣ୍ଡାର୍ଡ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁ ନାହାନ୍ତି ସଣ୍ଡେଷ୍ଟାଣ୍ଡାର୍ଡ କାଗଜରେ ଏହା ପ୍ରକାଶିତ ହୋଇଥିଲା ଭାରତବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ କମିଶନର ବିଶେଷଜ୍ଞ ଗବେଷକ ଶାସକ ଭାରତବର୍ଷରେ ସବୁ କାମ ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା ଶିକ୍ଷା କୃଷି ବାଣିଜ୍ୟ ଶିଳ୍ପ ଆଞ୍ଚଳିକ ସଭାର କୃଷି ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ ଏକ ତୃତୀୟାଂଶ ଦୁଇ ତୃତୀୟାଂଶ ତିନି ତୃତୀୟାଂଶ ସମସ୍ତ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ ଏକ ତୃତୀୟାଂଶ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି ଗୋଷ୍ଠୀ ମଣିଷ ପଶୁ ପକ୍ଷୀ ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି ଶାଳୀକ୍ଷେତ୍ର বনভূমি মেঘাসন গন্ধমার্দ ঠারে কৃপার খেলি ক্ষেত্র ঠিক নবনীমা খেলে বুলবুল কিন্তুপারী সাধবর স্মৃতিপুত ভূমি বলে কাহকু কিন্তু সম্বলপুর কটক জয়পুর ভুবনেশ্বর সিন্ধুপারী সাধবর স্মৃতিপুত ভূমি বলে জয়পুরকু কু কিন ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି ଲଙ୍କାରେ ହରିଶବ୍ଦ ପରି ଢୋଲ ଭିତରେ ମୂଷା ପରି ବାପରାନ୍ ଢିଙ୍କିଗିଲି ଉଷୁନା ଧାନ ଗଜ ହେବା ପରି ଭାରତର ସାମାଜିକ ନ୍ୟାୟର ସ୍ୱରୂପ ଲଙ୍କାରେ ହରିଶବ୍ଦ ପରି ଚାରି ହାତ ଠେଙ୍ଗା ଧରିଥିବା ବିରାଡ଼କାୟ ପୁରୁଷଟି କିଏ ରାଧୁ ମଧୁ ଫଗୁ ଅଗାଧୁ ଚାରି ହାତ ଠେଙ୍ଗା ଧରିଥିବା ବିରାଡ଼କାୟ ପୁରୁଷଟି ଅଗାଧ କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ଵପ୍ନୀଳ ଓ ଦୁଷ୍ପ୍ରାପ୍ୟ ବ୍ୟକ୍ତିଗତ ଅଧିକାର ସମ୍ପତ୍ତିଗତ ଅଧିକାର ଭୋଟଦାନ ଅଧିକାର ସାମାଜିକ ଅଧିକାର କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ଵପ୍ନୀଳ ଓ ଦୁଷ୍ପ୍ରାପ୍ୟ କବି ମନୁଷ୍ୟ ପୁତ୍ରକୁ କଣ ହେବାକୁ କହିଛନ୍ତି ଦଗ୍ଧ ଓ ଭସ୍ମ ହେବାକୁ ଦେବତାର ରୂପ ହେବାକୁ ଅତ୍ୟାଚାରୀ ହେବାକୁ କୈଫ୍ୟ ଦେବାକୁ କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ରକୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ ଯୁଦ୍ଧ କରି କ୍ଳାନ୍ତ ହୋଇଯିବାରୁ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ପୁରୁଙ୍କ ସହିତ ହାରିଯିବାରୁ ରୋଗଗ୍ରସ୍ତ ହୋଇଯିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ରକୂଳରେ ପହଞ୍ଚି ଜୟ କରିବାକୁ ଆଉ ରାଜ ନ ଥିବାରୁ ଗାନ୍ଧୀ ପକାଇଥିଲେ ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି ସଂସାର ବାରିଧୀକୁ ଅତିକ୍ରମ କରିବା ପାଇଁ ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ ଧର୍ମର ପ୍ରସାର କରିବା ପାଇଁ ରାଜ୍ୟ ଶାସନ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି ନବପ୍ରଣୟନୀର ମୁଖ ଦର୍ଶନ କରି ରାଜ କାର୍ଯ୍ୟରେ ବ୍ୟସ୍ତ ରହି ପୁତ୍ରଦେୟଙ୍କ ପରିଚୟ ପାଇ ରାମାୟଣର କଥା ଶ୍ରବଣ କରି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ନବପ୍ରଣୟନୀର ମୁଖ ଦର୍ଶନ କରି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ ପ୍ରଜାମାନଙ୍କ ଧନ ଅପହରଣ କରି ବ୍ରିଟିଶ ସରକାରଙ୍କଠାରୁ କରଜ ଆଣି ଭୂ ସମ୍ପତ୍ତି ବିକ୍ରି କରି ଜୋରିମାନା କରି ରାଜାମାନେ ଜୋରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ ଘିଅ ଅଟା ଛାଗମୁଣ୍ଡା କୁକୁଟାଣ୍ଡ ଖୁଦକୁଣ୍ଡା ଦୁଃଖୀ ରକ୍ଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କୁକୁରଟାଣ୍ଡ ଖୁଆଉଥିଲେ ଶରଣବଚ୍ଛଳ ଧ୍ୱଜ ରିପୋ ଗଜାଙ୍କୁଶ ଏଥିରେ ଧ୍ୱଜ ଶବ୍ଦର ଅର୍ଥ ରକ୍ଷକ ପତାକା ଶତ୍ରୁ ମିତ୍ର ଶରଣବଚ୍ଛଳ ଧ୍ୱଜ ରିପୋ ଗଜାଙ୍କୁଶ ଏଥିରେ ଧ୍ୱଜ ଶବ୍ଦର ଅର୍ଥ ପତାକା ଶତାବ୍ଦୀର ସିଂହଦାରୁ ଦୂତ କାହାର ବର ଆଣିଛି ଜମିଦାରର ମହାଜନର ଦେବତାର ଭବିଷ୍ୟତର ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି କେଶରୀ ଓରସେ ତୁମ୍ଭେସିନା ସ୍ଵାନ ଏହା କାହାକୁ କୁହାଯାଇଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଇଂରେଜ ସାହେବ ମାନଙ୍କୁ କବି ରାଧାନାଥଙ୍କୁ କେଶରୀ ଓରସେ ତୁମ୍ଭେସିନା ସ୍ଵାନ ଏହା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି ସୀତାଙ୍କ ଶିଶୁଦେବଙ୍କ ମନ କଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ ଶିଷ୍ଟାଙ୍କ ଶିଶୁ ଦେହର ମନ ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି ମରୁଡ଼ିର ବିଭୀଷିକା ବାତ୍ୟାର କରାଳ ତାଣ୍ଡବ ଭୀମ ଅତ୍ୟାଚାର ଶୋଷଣ ପେଷଣ ଯୁଗ ଯୁଗ ଧରି ମାନବ ଆତ୍ମାକୁ ଭୀମ ଅତ୍ୟାଚାର ପୀଡ଼ା ଦେଇଛି ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କଣ ସରିଯାଏ ବଳ ଆୟୁ ଧନ ଯୌବନ ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତାଇ ଦେଇଥିଲା ସଙ୍କଟ ବିକଟ ମର୍କଟ ସୁଗ୍ରୀବ ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ ସଙ୍କଟ କମ୍ଭୁଗ୍ରିବକୁ ଚେତାଇ ଦେଇଥିଲା ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ ଗାଲଭବ ପଟ୍ଟନାୟକ ବଲ୍ଲଭ ରାୟ ହରିବୋଲ ପଟ୍ଟନାୟକ ରଙ୍ଗାଧର ମହାନ୍ତି ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ହରିବୋଲ ପଟ୍ଟନାୟକ ଦ୍ୱିତୀୟ କରିଥିଲେ କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା ବସନ୍ତ ଯକ୍ଷ୍ମା ସନ୍ନିପାତ ଝାଡ଼ାବାନ୍ତି ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା କେଉଁଠି ରାୟ ବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି ଭେଲଭେଟ୍ ବକ୍ସ ଡ୍ରୟର୍ ଚେଷ୍ଟ ଚାବିଲେନ୍ଥା ସନନ୍ଦପତ୍ର ଡ୍ରୟ ଚେଷ୍ଟ ରାୟ ବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି ଟାଲୁ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ ମୁଖ୍ୟ ଗୁମାସ୍ତା ଛାମୁକରଣ ଶେଥ ପାଞ୍ଜିଆ ଗଦି ସରକାର ତାଲୁ କିଣାଠାରୁ ରଙ୍ଗାଧର ମହାନ୍ତି ସେଠପାଞ୍ଜିଆ କାମରେ ଥିଲେ କେଉଁ ହୁକାରେ ବାବୁ ବଳରାମ ଗୁଢାକୁ ପିଅନ୍ତି ରୂପାବନ୍ଧା ସୁନା ବନ୍ଧା ପିତ୍ତଳବନ୍ଧା ତମ୍ବା ବନ୍ଧା ରୂପାବନ୍ଧା ହୁକାରେ ବାବୁ ବଳରାମ ଗୁଢାକୁ ପିଅନ୍ତି ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା ମଦନପୁର ମାନପୁର ନରଣପୁର ଶ୍ୟାମପୁର ତାଲୁକ ମଧ୍ୟରେ ଶ୍ୟାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା ମହାଜନବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ ବାଲେଶ୍ୱର ଯାଜପୁର କେନ୍ଦ୍ରାପଡ଼ା କେନ୍ଦୁଝର ମହାଜନବାବୁ ବଳରାମ ବଳଙ୍କ ଘର ଓଡ଼ିଶାର ଯାଜପୁର ଅଞ୍ଚଳରେ କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା ବସନ୍ତ ଯକ୍ଷ୍ମା ସନ୍ନିପାତ ଝାଡ଼ାବାନ୍ତି ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା ବିଜୟ କାହାକୁ ବ୍ରିଟିଶ୍ର ଗୋଲାମ ବୋଲି କହିଛି ଆଈଙ୍କୁ ଜେଜେଙ୍କୁ ଭାଇଙ୍କୁ ବିଦ୍ରୋହୀଙ୍କୁ ବିଜୟ ଜେଜେଙ୍କୁ ବ୍ରିଟିଶ୍ର ଗୋଲାମ ବୋଲି କହିଛି କଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ ଶିଶିର ବିନ୍ଦୁରେ ଘାସ ଫୁଲରେ ମୃଦୁ ସମିରଣରେ ସବୁଜ ଉପତ୍ୟକାରେ କଛପଟି କୂଳକୁ ଉଠିଯାଇ ମୃଦୁ ସମିରଣରେ ବିଚରଣ କରୁଥାଏ ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦ ଆକାର ବିହଙ୍ଗ ମାନେ ଅଛନ୍ତି ବୋଲି ସେ କହିଥିଲେ ମଇଁଷି ଗଣ୍ଡା ଜଳହସ୍ତି ଜିରାଫ ବିଦେଶୀ ରାଜଦୂତଙ୍କ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗ ମାନେ ଅଛନ୍ତି ବୋଲି ସେ କହିଥିଲେ ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା ଗଣ୍ଡଗୋଳ ସ୍ଲୋଗାନ କୋଳାହଳ ହୋ ହର କୋଳାହଳ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା ବିହଙ୍ଗ ହଂସ କଚ୍ଛପ ମଇଁଷି କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା କେଉଁଠି ରାୟବହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି ଭେଲଭେଟ ବାକ୍ସ ଡ୍ରୟର୍ ଚେଷ୍ଟ ଚାବିଲେନ୍ଥା ସନନ୍ଦପତ୍ର ଡ୍ରୟର୍ ଚେଷ୍ଟ ରାୟବହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି କୁସଂସ୍କାର ବିମର୍ଦ୍ଧିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ ରବିବାର ସୋମବାର ମଙ୍ଗଳବାର ଗୁରୁବାର କୁସଂସ୍କାର ବିମର୍ଦ୍ଧିନୀ ସଭାର ଅଧିବେଶନ ମଙ୍ଗଳବାର ଦିନ ହୋଇଥାଏ ଅନ୍ଧର ଲହୁଡ଼ି ରୂଢ଼ିଟାର ଅର୍ଥ ବାଛି ଲେଖ ଅନ୍ଧ ହାତରେ ଥିବା ବାଢ଼ି ଅନ୍ଧ ଯେଉଁ ବାଡ଼ି ଧରେ ଅସହାୟର ସହାୟ ଅସହାୟ ଯେଉଁ ବାଡ଼ି ଧରେ ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ହେଉଛି ଅସହାୟର ସହାୟ ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡେଶ ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର କାଠିକର ପାଠ ଆକାଶ କୁସୁମ କପାଳ ଲିଖନ ବାକୁ ପତା ଏହି କାର୍ଯ୍ୟଟି କରିବା ତୁମ ପକ୍ଷେ କାଠିକର ପାଠ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିଟିର ଅର୍ଥ କ'ଣ ମଳିନ ପଡ଼ିଯିବା ପ୍ରସ୍ତୁତ ହୋଇ ରହିବା କଠିନ ପରିଶ୍ରମ କରି ପେଟ ପୋଷିବା ଚିନ୍ତିତ ହେବା ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିଟିର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ ରକ୍ତ ଚାଉଳ ଚୋବାଇବା ଅକସ ରଖିବା ଖାଲରେ ପକାଇବା ଡାଉ ସାଧିବା ଡାଉ ସାଧିବା ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ ଅସହାୟର ସହାୟ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ ଅନ୍ଧର ଲଉଡ଼ି ଅରଣ୍ୟ ରୋଦନ ଅନ୍ଧ ବୁଝାମଣା କୁମ୍ଭୀର କାନ୍ଦଣା ଅସହାୟର ସହାୟ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ଅନ୍ଧର ଲଉଡ଼ି ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ ଆଖିକି ପାଇବା ଆଖି ପାଇବା ଆଖି ବୁଲାଇବା ଆଖି ଖୋଲିବା ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ଆଖିକି ପାଇବା ରାଜପୁତ୍ର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛି ଲେଖ ରାଜକନ୍ୟା ରାଜଜେମା ରାଜମାତା ରାଜଭ୍ରାତା ରାଜପୁତ୍ର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ହେଉଛି ରାଜଜେମା ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ ସୁଅ ମୁହଁରେ ପଡ଼ିବା କପାଳ ଖୋଲିବା ଗୋଡ଼ ଟେକି ବସିବା ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଏହା ଥିଲା ଆପଣମାନଙ୍କ ପାଇଁ ପଚାଶଟି ମଲ୍ଟିପଲ ଚଏସ୍ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା ଆଗକୁ ବି ଏହିପରି ପଚାଶଟି ଲେଖାଏଁ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା ଯାହା ଆପଣମାନଙ୍କର ବାର୍ଷିକ ପରୀକ୍ଷା ନିମନ୍ତେ ଉପଯୋଗୀ ରହିବ ଆଜିର ଏହି ଆଲୋଚନା ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ରହୁଛି ଧନ୍ୟବାଦ